ଆଜ୍ଞା ଅନେକ ଲୋକ ଅଛନ୍ତି ଯେଉଁମାନେ ବିଜେଡି ଲିଙ୍କରେ ଆସିଲେ ସେ ଯାହା ବି କଲେ ଆଜ୍ଞା ମାପ। ଜୟନ୍ତ ବାବୁ, ସେକ୍ସ ସ୍କାଣ୍ଡାଲର ବି ଅଭିଯୋଗ ଆସୁଥିଲା, ସେକ୍ସ ସ୍କାଣ୍ଡାଲର ଅଭିଯୋଗ ଆସୁଥିଲା, ଇଏ ସବୁ ସ୍କାଣ୍ଡାଲ ଚାଲିଛି ଏବଂ ଇଏ ମନ୍ତ୍ରୀ ସମୀର ଦାସ ୟା ପଛର ମୁଖ୍ୟ ଖଳନାୟକ। ଦେଖ ଜୟ ଜଗନ୍ନାଥ ଆଜ୍ଞା, ମୁଁ ଧନ୍ୟବାଦ ଦେବି ଯେଉଁଟାକି କକ୍ଷ କହୁଥିଲେ କି ଅର୍ଘ୍ୟ ସିଂ ଗୋଟିଏ ଚ୍ୟାନେଲ ଯିଏକି ଆଜି ଏଇ ଇସ୍ୟୁକୁ ଧରି ରଖିଛି ଆଉ ଲୋକଲୋଚନକୁ ଆଣୁଛି। କିନ୍ତୁ ଦୁର୍ଭାଗ୍ୟ ବିଷୟ ଆଜି ଓଡ଼ିଶାରେ ଏକ ଅନ୍ଧ ସରକାର ଚାଲିଛି, ଯେଉଁ କଥାରେ ନାହିଁ କି ଅନ୍ଧ ରାଇଜେ କରି ଦର୍ପଣ ବିକି ସେଇଭଳି ଅବସ୍ଥା ଆଜ୍ଞା। ଏଠି ଆଜ୍ଞା କାହାକୁ କୁହାଯିବ ଆଜ୍ଞା, ଭାବନ୍ତୁ ଯେଉଁ ମନ୍ତ୍ରୀ ବିରୁଦ୍ଧରେ ଏତେ ବଡ଼ ଆଲିଗେସନ୍ ଆସୁଛି, ପୁଣି ତାଙ୍କରି ଦଳ ଲୋକ ଆଲିଗେସନ୍ ଆଣୁଛନ୍ତି, ପୁଣି ସେ ବି କହୁଛି ସେକ୍ସ ରାକେଟ୍ରେ ଏମାନେ ସମ୍ପୃକ୍ତ ଅଛନ୍ତି। ତାପରେ ଆପଣ ଦେଖନ୍ତୁ ସମୀର ଦାସଙ୍କ ବିରୁଦ୍ଧରେ କହିଲେ ଆଜି ନୁହଁ, ଆ ପୂର୍ବରୁ ଏମିତି ଅନେକ କେସ୍ ଆସିଛି ଏଇ ଯେଉଁ ନାରୀଙ୍କ ଉପରେ ଏମିତି ଅତ୍ୟାଚାର କରିବା ଇଏ କରିବା ବା ସେକ୍ସ ଉପରେ ଆସିଛି, ତା ସତ୍ତ୍ୱେ ମଧ୍ୟ ଆଜି ସରକାର ଚୁପ୍ ନୀରବ ଦଶ ସାଜିଛି। ଗୋଟିଏ କାରଣ କି ସରକାର ଜାଣିଶୁଣି ସମୀର ଦାସଙ୍କୁ ଅଣ୍ଟ ଗୋଡ଼ାଇବା ସହିତ ସରକାର ଅପାରଗତାକୁ ଲୁଚାଇବାକୁ ଚେଷ୍ଟା କରୁଛି ଆଜ୍ଞା। କାହିଁକି ନା କାଳେ ପଦରେ ପଡ଼ିଯିବ ଯଦି ମନ୍ତ୍ରୀଙ୍କୁ ଆମେ ବହିଷ୍କାର କରିବୁ, ତାହେଲେ କାଳେ ସରକାର ପଦରେ ପଡ଼ିଯିବ। ସେ ସେଇ ଭୟରେ ଆଜି ନୀରବ ଦଷ୍ଟ ସାଜି କେବଳ ମୁକ ବଧିର ସାଜି ଆଜି ଆଜି ଓଡ଼ିଶା ଲୋକଙ୍କୁ ଆଜି ଭୁଆ ବୁଲା ଯାଉଛି। ଆଜି ନିମାପଡ଼ା ନୁହଁ, ସମଗ୍ର ଓଡ଼ିଶାବାସୀ ଦେଖୁଛନ୍ତି କେଉଁଭଳି ଭାବେ ଓଡ଼ିଶାରେ ଗୋଟେ ପରେ ଗୋଟେ ନାରୀ ନିର୍ଯାତନା ହେଇଚାଲିଛି, ଗୋଟେ ପରେ ଧର୍ଷଣ ହେଇଚାଲିଛି, କିନ୍ତୁ ସରକାର କାହାକୁ ନ୍ୟାୟ ଦେଇନାହାନ୍ତି ଆଜ୍ଞା। ଇଏ ତ ଯିଏ ସମୀର ଦାସ ମନ୍ତ୍ରୀ ଅଛନ୍ତି ଆଜ୍ଞା, ଅନେକ ଲୋକ ଅଛନ୍ତି ଯେଉଁମାନେ ବିଜେଡି ଲିଙ୍କରେ ଆସିଲେ ସେ ଯାହା ବି କଲେ ଆଜ୍ଞା ମାପ। ଯେଉଁ କଥାରେ ନାହିଁ କି ଯଦି ଆଜ୍ଞା ମୁଁ ଯେଉଁ କଥା ଯେଉଁ ରାଜଦୋଷ କଲେ ସବୁ କ୍ଷମା, ସେଇଭଳି ଅବସ୍ଥା ଓଡ଼ିଶାରେ ଆଜ୍ଞା। ଏଠି ସରକାର ଏତେ ଅହଙ୍କାର ଲିପ୍ତ ଅଛି ସେ ସବୁ ମାନେ ଭଗବାନଙ୍କୁ ମଧ୍ୟ ଭୁଲି ଯାଉଛି ବା ଭଗବାନଙ୍କୁ ସେ ମଧ୍ୟ ଡରିବାକୁ ପଛ ଡରୁନାହାନ୍ତି। ବିଭିନ୍ନ କେସ୍ରେ ଆପଣ ପରୀ କୁହନ୍ତୁ, ମମିତା କୁହନ୍ତୁ, ମହାଙ୍ଗା ଡବଲ ମର୍ଡର କଥା କୁହନ୍ତୁ, ଏବଂ ଏଇ ଘଟଣା କୁହନ୍ତୁ, ଧର୍ମେନ୍ଦ୍ର ସାହୁଙ୍କ ଘଟଣା କୁହନ୍ତୁ, ଯେଉଁଠି ପ୍ରମାଣ ଅଛି ସେ ପ୍ରମାଣକୁ ନଷ୍ଟ କରିଦେଉଛନ୍ତି ଏବଂ ପୁଲିସ ଆଉ କମିଶନରେଟ୍ ପୁଲିସ କ୍ରାଇମବ୍ରାଞ୍ଚ ଏବଂ ସବୁ ଏଜେଣ୍ଟ ଭଳି କାମ କରୁଛନ୍ତି। ନାଇଁ ଆଜ୍ଞା, ସେମାନେ ତ ପିଓରଲି ଏଜେଣ୍ଟ ନା ଆଜ୍ଞା। ମୁଁ ଆପଣ କହୁଥିଲି ନା ଓଡ଼ିଶାରେ ମୋତେ କୁହନ୍ତୁ ଲାଷ୍ଟ 10 ବର୍ଷ ଭିତରେ ଯେକୌଣସି ନିର୍ଯାତନା ହେଉ, ହତ୍ୟା ହେଉ, ଯାହା ବି ଯେଉଁଥିରେ ବିଜେଡ଼ି ଲିଙ୍କ ଅଛି, କେଉଁଥିରେ ଆଜ୍ଞା ଲୋକ ନ୍ୟାୟ ପାଇଛନ୍ତି? ଆପଣ ଯେକୌଣସି କେସ୍ ଦେଖି ଉଠେଇ ଦିଅନ୍ତୁ, ଆପଣ ପୂର୍ବରୁ କୌଣସି କେସ୍ରେ ଆଜ୍ଞା ନ୍ୟାୟ ମିଳିନାହିଁ। କେବଳ ତାଙ୍କର ନେତା ମନ୍ତ୍ରୀ ଓ ସରକାରକୁ ଘଣ୍ଟ ଘୋଡ଼ାଇବା ପାଇଁ ସେମାନେ ତାଙ୍କର ସରକାରୀ କଳ ବା ଯେ ଆପଣ କହୁଛନ୍ତି ଯାହା ବି ଆପଣ ଇନକ୍ୱାରି ଏଜେନ୍ସି ଅଛି ସମସ୍ତଙ୍କୁ ଲଗେଇକି ସିଏ କେବଳ ତାଙ୍କର ଦୋଷ ଦେବା ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ଆଉ ଆଜ୍ଞା ଦୋଷୀକୁ ଦଣ୍ଡ ଦେବାକୁ ଚାହୁଁନାହାନ୍ତି, ସିଏ ଆଜ୍ଞା ତାଙ୍କ ନିଜ ଦୋଷୀକୁ ଘୋଡ଼ାଇବା ପାଇଁ ସେ ୟୁଜ୍ କରୁଛନ୍ତି। ସେମାନେ ତାଙ୍କର ଏଇ ଯେଉଁ ଏଜେନ୍ସି ମାଧ୍ୟମରେ ଆହୁରି କୁହନ୍ତୁ ଯାହାର ଆପଣ ଭାବନ୍ତୁ ଯେଉଁଟା ନ୍ୟାୟ ପାଇବା କଥା ସେଠି ନ୍ୟାୟ ମିଳୁନି, ସେଠି ଓଲଟି ଆଜ୍ଞା ଲୋକ ପ୍ରତାରିତ ହେଉଛନ୍ତି, ଲୋକେ ହତାଶ ହେଉଛନ୍ତି କି ଆଜ୍ଞା ନ୍ୟାୟ କାହାଠୁ ପାଇବୁ।